ବହୁତ ରିସ୍ମେଲ ଆଉଛେ ଆଜ୍ଞା, ଏତେ ରିସ୍ମେଲ ଆଉଛେ ଯେ ମୋର ପରକେ ଯେନ୍ତା ମାରିଛନ୍ ବିନା ପରିସ୍ଥିତି ନା ଆଜ୍ଞା, ମୁଇଁ ବି ତାକୁ ଯାଇକି ଏନ୍ତା ମାରିଦେମି, ହେନ୍ତା ଲାଗୁଛେ। ତାକର ବି ପୁଅ ଯେ ଜାନ୍ବେ କି ବାପା ମେହସୁସ୍ କେନ୍ତା ଲାଗ୍ସି, ବିନା ବରରେ କେନ୍ତା ଲାଗ୍ସି ଯେ ମୋତେ ବି ହେନ୍ତା ଲାଗୁଛେ ଆଜ୍ଞା। ଆଜ୍ଞା, ଶାଶ୍ ଶ୍ୱଶୁର ଅଛନ୍, ମୋ ନନ୍ଦ ଦୁଇଟା ଅଛନ୍, ମୋର ଦିଅର ଗୋଟେ ଅଛେ, ମୋର ପିଲା ଛୁଆ ଗୋଟେ ନନି ଗୋଟେ ବାବୁ ଅଛେ, ଆଉ ମୁଇଁ ମୋର ସ୍ୱାମୀ ମୋର ବରଟା ଥିନୁ। ଆଉ ଆମେ ମୋର ବର ଖୁଲି ମଝିରେ କାମ କରୁଥିଲେ, ବରଗଡ଼ରେ ଗୋଟେ ଗ୍ୟାରେଜରେ କାମ କରୁଥିଲେ, ଲୁହା କାମ କରୁଥିଲେ, ଲୁହା ବୋହୁଥିଲେ। ଆମେ ଯେତେ ବି କମଉଥିନୁ ଖୁସିରେ ଥିନୁ ଆଜ୍ଞା, ଆଉ ବହୁତ ଅସୁବିଧାରେ ବି ଥିନୁ, ବାକି ଆମେ ଯେନ୍ତା ବି ଥିନୁ ଖୁସିରେ ରହିନୁ। ଆଉ ଆଧାର କାର୍ଡ଼ ଲାଗି ମାନେ ମୋର ବରକେ ମାରିଦେଲେ, ଆମେ ବହୁତ ଅସୁବିଧାରେ ଆଜି ନଛୁ, ଆମେ ବହୁତ ବହୁତ ଅସୁବିଧାରେ ଅଛୁ। ବାବୁ ନାନୀ ଖୋଜୁଥିବେ ବାପାକୁ, କେତେ ଛୋଟ ଶ୍ୱଶୁର ଦିଏ ବହୁତ ଖରାପ, ଗୋଟେ ଗୋଟେ ବାବୁକେ 5 ବରଷ, ଗୋଟେ ବାବୁକେ ଗୋଟେ ନନିକେ 4 ବରଷ ହେଉଛେ, ବହୁତ ଖୋଜୁଛନ୍ ଆଜ୍ଞା। ସକାଳ ପାଇଲେ ବାପା ପାପା କରୁଛନ୍, ମୁଇଁ ତାକୁ ଠକି ଦେଉଛେ, ବାପା ତୋର କାମ ଯାଇଛନ୍ ବେଟା, କପଡ଼ା ଆଣିଦେବେ, ଚକୋଲେଟ୍ ଆଣିଦେବେ, ଖାଇବ କହୁଛେ, ବୋଲେ ସେମାନେ ତୁମ ପଡ଼ିକରି ଖେଲୁଛନ୍। ଆଉ ସକାଳ ପାଇଲେ ବେଲ୍ ବୋଲିଲେ ମୋତେ ପଚାରୁଛନ୍, ବାପା କାହିଁ ଗଲା ମା, ବାପା କାହିଁ ଗଲା ମା, ଆମେ କ'ଣ କହିମି ମୋର ପୁଅ ଜିକେ, ମୋତେ ଖୁଦ୍ ସମଜତି ନାହିଁ ଆଇବା, ମୋର ମୁଡ଼ କାମ ନାହିଁ କର, ମୋର ଜୀବ ପଚାରିଲେ ମୋତେ ଏନ୍ତା ଲାଗୁଛେ ଆଜ୍ଞା, ଆମେ ଖୁଦ୍ ମରିଯାଇମି ତାର ଲାଗି ଯାଉଛେ। ମୁଁ ଏତେ ଦିନ କେନ୍ତା କରି ତାକୁ ଧର୍ମି ଆଉ ରହିମି, ଆଉ ଏତେ ବଡ଼ ଦୁନିଆ ତୁମେ କେନ୍ତା କରି ତାକୁ ଚଲାମି ବୋଲିକରି ମୋର ଖୁଦ୍ ଦିମାଗ ନାହିଁ କିଛି କାମ କରବାର ଆଜ୍ଞା। ବହୁତ ରିସ୍ମେଲ ଆଉଛେ ଆଜ୍ଞା, ଏତେ ରିସ୍ମେଲ ଆଉଛେ ଯେ ମୋର ପରକେ ଯେନ୍ତା ମାରିଛନ୍ ବିନା ପରିସ୍ଥିତି ନା ଆଜ୍ଞା, ମୁଇଁ ବି ତାକୁ ଯାଇକି ଏନ୍ତା ମାରିଦେମି, ହେନ୍ତା ଲାଗୁଛେ। ତାକର ବି ପୁଅ ଯେ ଜାନ୍ବେ କି ବାପା ମେହସୁସ୍ କେନ୍ତା ଲାଗ୍ସି, ବିନା ବରରେ କେନ୍ତା ଲାଗ୍ସି ଯେ ମୋତେ ବି ହେନ୍ତା ଲାଗୁଛେ ଆଜ୍ଞା।